ଏମିତି ସବୁ ଅନୁଷ୍ଠିତ ହେଇଛି। ଜୟ ମା ଦକ୍ଷିଣକାଳୀ, ଜୟ ଜଗନ୍ନାଥ। ଆଜି ଇଏ ହେଉଛି ଆମର ଘରୋଇ ଦେବତା। ଇଏ ମୋର ବ୍ୟକ୍ତିଗତ ଦେବତା ହିସାବରେ ବି ନାହାନ୍ତି ବା ମୋର ଇଏ ପାରମ୍ପରିକ ଦେବତା ନୁହନ୍ତି। ବୀର ଗୋବିନ୍ଦପୁର ସେଥିରେ ଯେତେବେଳେ ମାଆଙ୍କ ପୀଠରେ ମହାସମାରୋହରେ ପୂଜା ଚାଲିଥିଲା, ସେତେବେଳେ ମୁଁ ଯାଏ, ସେଇଠି ମାଆଙ୍କର ପ୍ରାପ୍ତି ହେଇଥିଲା। ବୀରଗୋବିନ୍ଦପୁରରେ ଯେଉଁଭଳି ନୀତିକ୍ରାନ୍ତି ହୁଏ, ମୁଁ ସେଇଭଳି ନ କରିପାରିଲେ ମଧ୍ୟ ତାକୁ ହିଁ ଅନୁସରଣ କରି ଏଠାରେ କାର୍ଯ୍ୟ କରାଯାଏ। ସକାଳୁ ମାଆଙ୍କର ମଙ୍ଗଳ ଆଳତୀ ହେଲା। ମଙ୍ଗଳ ଆଳତୀ ହେଇସାରିଲା ପରେ ମାଆଙ୍କର ସ୍ୱତନ୍ତ୍ର ଗୋଟେ ହଳଦିଆ ଖେଚଡ଼ି ଭୋଗଟେ ହେଲା। ସେ ଭୋଗ ସରିବା ପରେ ମହାସ୍ନାନ ନୀତି ପୁଣି ଗୋଟେ ସ୍ୱତନ୍ତ୍ର ଆରମ୍ଭ ହେଲା। ତାପରେ ମହାସ୍ନାନ ଏବଂ ମାଆଙ୍କର ମହାଭୈରବୀ ବେଶ ଆରମ୍ଭ ହେଲା। ଯାକ ଭକ୍ତମାନେ ଆସିକି ଦର୍ଶନ କରିକି ଯାଉଛନ୍ତି। ଏହି ସନ୍ଧ୍ୟା ପରେ ଆମ ପାଖରେ ଆମର ବିଭିନ୍ନ ପ୍ରକାର ବ୍ୟଞ୍ଜନ ଏଠାରେ ପ୍ରସ୍ତୁତ ହେଇଥିଲା। ଅନ୍ନ ଖେଚଡ଼ି, ଆମର ଅନ୍ନ ମଧ୍ୟ ଖେଚଡ଼ି, ଡାଲି, ବେସର, ଘୋର, ରାବଳି, ଖଟା, କ୍ଷୀରି, ପିଠା ଏଇଭଳି ପ୍ରସ୍ତୁତ ହେଲା। ହେଲେ ଦ୍ୱିତୀୟ ପ୍ରହରରେ ହେଲେ ଆମର ସପ୍ତସତୀ ଚଣ୍ଡୀରେ ପିଓର ଗାଈ ଘିଅରେ ଏଠି ହବନ କରାଯିବ। ଦ୍ୱିତୀୟ ପ୍ରହରରେ ମାଆଙ୍କର ବଳି କର୍ମ କରାଯିବ, ପୁଷ୍ପାଞ୍ଜଳି ବିଧାନ କରାଯିବ। ଇଏ ହେଉଛି ମୋର ପାରମ୍ପରିକ ବିଧି। ତେଣୁ ଏଠାରେ ଓଡ଼ିଶା